କଥା ନା ଚୁଡ଼ି ବୋଲି ପଚାରିଲେ ଚୁଡ଼ି ଉଡେଇକି ଭାଗିକି ପଡିଥିଲା ପରେ ସେ ଫଟୋ ଉଠେଇ ଆଣିକି ପଚାରୁଥିଲେ ମମିତା ଆଖୁ କିଆରୀ କାହାଣୀ ନବ ଦାସ ପାଇଖାନା ଟାଙ୍କିରୁ କାଗଜ ଚୁକୁଡ଼ା ଷ୍ଟୋରି ଆଉ ଏବେ ଲକ୍ଷ୍ମୀ ମାଝି ମର୍ଡର ମାମଲାରେ ନାଲି ଚୁଡ଼ି ଶଙ୍ଖା ନାଟକ ରଚିବନିତ କ୍ରାଇମବ୍ରାଞ୍ଚ ତାକୁ ନେଇ ପ୍ରଶ୍ନ ରାୟଗଡ଼ା ଚନ୍ଦ୍ରପୁର ବହୁ ଚର୍ଚ୍ଚିତ ଲକ୍ଷ୍ମୀ ମାଝି ହତ୍ୟା ଘଟଣାର ବାର ଦିନ ପରେ କ୍ରାଇମବ୍ରାଞ୍ଚର ହାତ ଖାଲି ବିଭିନ୍ନ ଚୁଡ଼ି ଦୋକାନରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ଚୁଡ଼ି ଓ ଶଙ୍ଖା ଦେଖାଇ ପଚରାଉଚରା କରୁଛି ଲକ୍ଷ୍ମୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଆସିବା ପରେ କିଛି ଲୋକଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ହତ୍ୟା ଦଫାରେ ଚାଲିଛି ତଦନ୍ତ ହେଲେ ପୋଲିସ ଉପରେ ନାହିଁ ଲକ୍ଷ୍ମୀଙ୍କ ପରିବାର ଲୋକଙ୍କ ଭରସା ପୁଣି ଥରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଲକ୍ଷ୍ମୀଙ୍କ ବାପା ଚନ୍ଦ୍ରପୁର ହସ୍ପିଟାଲ ପରିସରରେ ଲକ୍ଷ୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଛର ରହସ୍ୟକୁ ନେଇ ବଢୁଛି ସସ୍ପେନ୍ସ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ କାହିଁକି ଏତେ ଗୁଡ଼ିଏ ସମସ୍ୟା ଆମର ଓଡ଼ିଶା ଭିତରେ ହେଇଛି କୋଉଠି ବି ତ ସଫଳ ହେଇନି ସେଥିପାଇଁ ମତେ ବି ଆମର କେସ୍ଟା ବି ଯେମିତିକା ପଇସା ଇଏ କରିଦେବେ କାହିଁକି ବୋଲି ମୁଁ ଭାବୁଛି ତେଣୁ ମୋତେ ସିବିଆଇ ଦିଗରେ ତଦନ୍ତ କଲେ ନିଶ୍ଚୟ ମୋ ଝିଅର ଆଇନଟା ପାଇବି ବୋଲି ମୋର ଆଶା କରେ କଣ ପଚାରିଲେ ମାନେ ଚୁଡ଼ି ବିଷୟରେ ପଚାରିଲେ ଆଜ୍ଞା କଣ ପଚାରିଲେ ସେ ସିଙ୍ଗଲ ଷ୍ଟୋନ୍ ର ଚୁଡ଼ି ଅଛି କି ବୋଲି ପଚାରିଲେ ସିମ୍ବଲ ତ କଣ ଦେଖେଇଲେ ସିମ୍ବଲ ହଁ ଦେଖେଇଲେ ଲକ୍ଷ୍ମୀ ମାଝୀଙ୍କ ଘର ଟିକିରିରେ ସେହି ଟିକିରିରେ ବହୁ ଚର୍ଚ୍ଚିତ ଇତିଶ୍ରୀ ହତ୍ୟା ଘଟଣା ଏବେ ବି ରହସ୍ୟ କ୍ଷେତ୍ରରେ ପିପିଲି ବେବିନା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ପରିବାରକୁ ମିଳିନି ନ୍ୟାୟ ମମିତା ମେହେର ଘଟଣାକୁ ବି ରଫା ଦଫା କରିଦେଲା ପୋଲିସ ଏବେ ସିବିଆଇ ତଦନ୍ତ ଦାବି କରୁଛନ୍ତି ମମିତାଙ୍କ ମା ଏବେ ଲକ୍ଷ୍ମୀ ମର୍ଡର ମିଷ୍ଟ୍ରି ହୋଇ ରହିଯିବନି ତ ଲକ୍ଷ୍ମୀଙ୍କୁ ନ୍ୟାୟ ଦାବିରେ ଆଦିବାସୀ ସଂଘ ଆସନ୍ତା ଶୁକ୍ରବାର ରାୟଗଡ଼ା ବନ୍ଦ ଡାକରା ଦେଇଛି ମାନେ ଏଥିରୁ ଷଷ୍ଠ ଭାବରେ ଜଣାପଡୁଛି ଏଠି କୌଣସି ରାଜନେତାର ହାତ ଥିବ କିମ୍ବା ସେ ସଂସ୍ଥାର ବଡ଼ ବଡ଼ିଆ ମାନଙ୍କର ହାତ ଥିବ ସେଥିପାଇଁ ବୋଧେ ରାଜ୍ୟ ସରକାର ହସ୍ତକ୍ଷେପ କରୁନାହିଁ ବିଧାନସଭାର ଉତ୍ତର କହୁଛି ଗତ 9 ବର୍ଷରେ ମୋଟ 198 ମାମଲା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ତା ଭିତରୁ ମାତ୍ର 38 କେସ୍ରେ ହୋଇଛି ଫାଇନାଲ ରିପୋର୍ଟ 73 ମାମଲାର ତଦନ୍ତ ଏବେ ବି ଚାଲିଛି ଅଭିଯୋଗ ହେଉଛି ସରକାରଙ୍କ କ୍ରାଇସିସ୍ ମ୍ୟାନେଜର ହେଉଛି କ୍ରାଇମବ୍ରାଞ୍ଚ ଏବେ ନଜର କେବେ ମିଳିବ ଲକ୍ଷ୍ମୀଙ୍କୁ ନ୍ୟାୟ ଚନ୍ଦ୍ରପୁରରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ସହ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।